ଜୁହାର ମୁଇଁ ହଉଛେ ଆପଣ କରିଥିଲ ଜନ କୁମ୍ଭାର ଆଉ ଆପଣ ସବକୁ ମୋର ଚ୍ୟାନେଲକେ ପୁଣି ଥରେ ସ୍ୱାଗତ। ତ ବହୁତ ମେସେଜ କୁ ପାଉଥିନି ଭଗବାନଙ୍କର ଦୟା କି ଫେସବୁକ ହେଇଗଲା, ଇନଷ୍ଟା ହେଲା, ହ୍ୱାଟ୍ସଆପ୍ ହେଇଗଲା, କି ଯେ ଦେଖିଲା ବି କହୁଥିଲେ ଭିଡ଼ିଓ କାହିଁକି ନା ଛାଡ଼ବାର, ଭିଡ଼ିଓ କାହିଁକି ନା ଛାଡ଼ବାର, କାହିଁକି ନା ମତଲବ ମୋର ହେଲ୍ଥ ଟିକେ ଭଲ ନାଇଁ ନ, ଆଉ ଟିକେ ମତଲବ ଟିକେ ଡିମୋଟିଭେଟ ବି ହେଇଗନି ଏନ୍ତା ଲାଗୁଥିଲା, ମତଲବ ଟିକେ ଏତେ ଭିୟୁଜ ବି ନା ଆସୁଥିଲେ, ମତଲବ ଫାର୍ଷ୍ଟ ମୁଁ ଯେତେ ଆସୁଥିଲା ମତଲବ ବିହାନି ଏତେ ଟିକେ ନା ଆସବାର ବେଲେ ଟିକେ ଖରାପ ବି ଲାଗୁଛେ, ହେଲେ ପ୍ଲିଜ ପ୍ଲିଜ ଭିଡ଼ିଓ ସେୟାର କରିବି, ସବସ୍କ୍ରାଇବ କରିବି, ଦେଖିବି ଫୁଲ ତକ, ତ ମୋର ବି ଟିକେ ମନ ଲାଗ୍ବା କି ମୋତେ ବି ଟିକେ ମତଲବ ପ୍ରେରଣା ମିଳିବା, ମୋତେ ବି ଟିକେ କିକ୍ ମିଳିବା କି ଭିଡ଼ିଓ ବନାସି। ଆଗକୁ ଯେତେବେଳେ ମତଲବ ଜର ଯେତେ ବି ମତଲବ ପ୍ରୋବ୍ଲେମ ଥିଲେ ବି ମତଲବ ମୁଁ ସେତାକେ ସାଇଡ଼ ରଖିକରି ଭିଡ଼ିଓ ବନାବାରକେ ଚେଷ୍ଟା କରେ, ଯାହାଁ ମତଲବ ମୋର ବିପି ଟିକେ ଲୋ ହେଇଛେ କହିମି ଆପଣଙ୍କୁ ଆଗକେ, ବେଲେ ବିପି ଟିକେ ଲୋ ହେଇଛେ ବେଲେ ହେଥିର୍ ଲାଗି ମତଲବ ଟିକେ ଦୁର୍ବଳ ଫୁର୍ବଳ ଲାଗୁଛେ, ହେଥିର୍ ଲାଗି ଟିକେ କିଛି କରବାର୍ ଲାଗି ମନ ଲବାର, ବେଲେ ଭିଡ଼ିଓ ବନାବାର ଲାଗି ବି ମନ ଲବାର, କାହିଁକି ନା ଏତେ ଭିୟୁଜ ମାନେ ନା ଆସବାର ବେଲେ ଟିକେ ଡିମୋଟିଭେଟ ହେଇଯିବା, ପ୍ଲିଜ ହେଥିର୍ ଲାଗି ପ୍ଲିଜ ସପୋର୍ଟ କରିବି, ଆଉ ଭିଡ଼ିଓ ମୋର ମତଲବ ସମସ୍ତଙ୍କୁ ସେୟାର କରିବି, ନିଜେ ବି ଦେଖିବି, ଆଉ ଏଥିରେ ମୋର ଭିଡ଼ିଓ ବୋରିଂ ନାଇଁ ଥାକି ଏତେ ମତଲବ ଇଣ୍ଟରେଷ୍ଟିଂ ଥିସି, ମୋତେ ଯେନ୍ତା ଲାଗ୍ସି ଆପଣଙ୍କୁ ବି ଭଲ ଲାଗିପାରବା, ଆପଣ ଯେନ୍ତା ଭାବିପାରିବେ, ତ ପ୍ଲିଜ ଦେଖିବେ। ଇ ଲାଷ୍ଟ ଭିଡ଼ିଓ ଯେନ୍ଟା ବନେଇଥିଲି ତା ସେହିଦିନ ହିଁ ମୋତେ ଭଲ ଲାଗୁଥାଏ, କିନ୍ତୁ ଫେର୍ ବି ଯେନ୍ତା ହେଲେ ବି ବନାମୁ କାହିଁକି ନା ରେଗୁଲାର ବେସିସରେ ଛାଡ଼ବାର ଥିଲା, କିନ୍ତୁ ଟିକେ ବହୁତ କ୍ରିଟିକାଲ ହେଇଗଲା, ମୋର ବିପି ବହୁତ ଲୋ ହେଇଗଲା, ଦେନ୍ ତା'ପରେ ଫିଭର ବି ହେଇଗଲା, ବୋଲେ ସେଥିଲାଗି ବି ଭିଡ଼ିଓ ବନେଇ ନା ପାରିଲୁ, ଦେନ୍ ତା'ପରେ ଜାଣୁଛନ୍ତି ତ ଖରା ଯେନ୍ତା ହଉଥିଲା, ଦେନ୍ ତା'ପରେ ବର୍ଷା ହେଇଗଲା, ଦେନ୍ ତା'ପରେ ଆମର ଯେନ୍ଟା ଲାଇଟ୍ ବି ଥିଲା ସେଟା ବି ନସି ଯାଇଛି, ମତଲବ ରାତିକା ଭିଡ଼ିଓ ବନାସୁ ମୋଷ୍ଟଲି ଚେଞ୍ଜର ମତଲବ ଇନଡୋର ଭିଡ଼ିଓସ ମାନେ ରାତି ଆମେ ବନାସୁ ଲାଇଟ୍ ଦେଇକରି, କିନ୍ତୁ କାହିଁକି ନା ଲାଇଟ୍ ବି ଟିକେ ଖରାପ ହେଇଯାଇ ବୋଲେ ସେଟା ବି ସରିଯିବାର ଅଛି, କାହିଁକି ନା ବହୁତ ବଡ଼ ଲାଇଟ୍ ଆଉ ସେଟା ମତଲବ ନ୍ୟାଚୁରାଲ ପ୍ରାୟ ଅନ୍ଧାର ଦିଶି, ସେଥିଲାଗି ସେଥିଲାଗି ଟିକେ କୋଶିଶ ଚାଲିଛେ, ବୋଲେ ସବୁଆଡ଼ୁ ମତଲବ ନାଇଁ ତୁ ଭିଡ଼ିଓ ବନାକି ନାଇଁ ବୋଲା ବେଲେ ସେଥିଲାଗି ଭିଡ଼ିଓ ନାଇଁ ବନ ଫେର, ତ ପ୍ଲିଜ ଭିଡ଼ିଓକେ ଦେଖିବେ, ଆଉ କାଣ କହିବି ମୋର ହେଲ୍ପ ପ୍ଲିଜ ମିସ୍ କରିବେ, ପ୍ଲିଜ ଜଲ୍ଦି କରି ଭଲ ହେଇଯାଏ, ଇହାନି ବି ଭଲ ନାଇଁ ନ ଆପଣ ମୋତେ ମତଲବ ମୋର କଥା ମୋର ଆଖି ଦେଖିକରି ଜାଣିପାରୁଥିବେ, ଆଉ କେନ୍ତା ସମସ୍ତେ ଭଲ ଅଛନ୍, ଆଉ କିଛି ଜଲ୍ଦି ପୁରା ମୋର 500 ସବସ୍କ୍ରାଇବର ହେବାର ବି ନେଉଛନ୍ ନାଇଁ କହିବାର ଲୁକେଇ ନେଇଛେ, ଆଉ ପ୍ଲିଜ ଜ୍ୟାଦା ସେ ଜ୍ୟାଦା ସେୟାର କରୁନ କି 500ଟା 1000 10,000 ହେଇଯିବା ସ୍ୱପ୍ନେ, ହେବା ହେବ ପୁରା ହେବା, କାହିଁକି ନା ମାସେ ଭିତରେ ବହୁତ ପ୍ୟାର ଦେଲେ ନ ଆପଣ ମାନେ, ଆଉ ମୋର ଗୋଟେ ଭିଡ଼ିଓ ତ 10K କାମସନ କି ଭିୟୁ କ୍ରସ କଲାନ, ସେଥିଲାଗି ବି ଧନ୍ୟବାଦ, ବହୁତ ଭିଡ଼ିଓ ମାନେ ମତଲବ ବହୁତ ମତଲବ ଭାଇରାଲ ହେଇଯାଉଛି, ଆଉ ମତଲବ ନା ଚିହ୍ନା ଲୋକ ମାନେ ମୁଁ ଦିନେ କା ଏନ୍ତା 12 ପାହାଡ଼କେ ସୁଟ୍ କରିଯାଇଥିଲି ନା, ସେ 12 ପାହାଡ଼ ସୁଟ୍ କରିଯାଇଥିଲୁ 0 ସେନୁ ବି ମତଲବ ଟିକେ ଦେଖିଲି ଦାଦା ମାନେ, ଆଉ ସେମାନେ ବି ମତଲବ ଚିହ୍ନି ପକାଲି ଏନ୍ତା ସେନ୍ତା ପୁରା ବହୁତ ମତଲବ ଟିକେ ତାରିଫ କରିଦେଲେ ଔଷଧ ଲାଗିଲା, ତାପରେ ଫେର୍ ଭିଡ଼ିଓ ଛାଡ଼, ତାପରେ ଫେର୍ ଇଆଡ଼େ ଭିୟୁଜ ମାନେ କେନ୍ତା ଯେ କମ୍ ହିଁ ବସୁଛି କି ଜାଣେ, ଆଇ ଥିଙ୍କ ଆପଣ ମାନେ ବୋରିଂ ହେଇଯାଉଥିବେ, ପ୍ଲିଜ ବୋରିଂ ନାଇଁ ବି ମୁଁ ସଦା ହେଲେ କହିଛି, ଖାଲି ଆପଣଙ୍କର 10 କି 5 ଖାଲି ମୋର ଭିଡ଼ିଓକେ ଦେଉନ, ଆଉ ପ୍ଲିଜ ମୋତେ ସପୋର୍ଟ କରୁନ, ଆଉ ଆପଣଙ୍କର ସପୋର୍ଟ ହିଁ ମତଲବ ମୋତେ ଆଗକୁ ବଢ଼ାବା, ମୁଁ କେବେ ବି ଆପଣଙ୍କୁ ନାଇଁ ବୁଲାଏ, ଆଉ ସମସ୍ତେ ଘରେ ସୁରକ୍ଷିତ ରହୁନ, ଆଉ ଠିକ୍ ଅଛେ ଅଲଗା ଭିଡ଼ିଓରେ ମୁଇଁ ବହୁତ ଜଲ୍ଦି ଭିଡ଼ିଓ ବନାମି, ଆଉ ପ୍ଲିଜ ସପୋର୍ଟ କରିବେ, ଦେଖିବି ଭଲସେ ସେୟାର କରିବେ କିଏ ବି ସେୟାର ମାନେ କରସନ୍, ମୁଇଁ ଯେନ୍ତା ଜାଣିବା ସେଟା ସେନେ ଜାଣିବି, ମୋର ସାଙ୍ଗମାନେ ଯେମିତି ମାନେ ସେୟାର କରସନ୍ ପ୍ଲିଜ, ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ଅଛନ୍ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଲା ଦ କର୍ଲି ପଏଣ୍ଟ, ଆଉ 500 ସବସ୍କ୍ରାଇବର ଲାଗି ମୁଇଁ କ୍ୟୁଏନ୍ଏଟି ବି କରମି, ଯଦି ଆପଣଙ୍କର ମତଲବ ଆପଣଙ୍କର ମନେ ମୋର ବାବଦରେ କିଛି କ୍ୱେଶ୍ଚନ୍ ଅଛି, କ୍ୱେରିଜ ଅଛି, କାହିଁକି ଜାଣିବାର କିଛି ଅଛନ୍ ମୋର ଲାଇଫ ଷ୍ଟାଇଲ ବିଷୟରେ ମୋର ବିଷୟରେ ବୋଲେ ପ୍ଲିଜ ତ ପଲେଇ ଆସୁନ, ତ 500 ବହୁତ ଜଲ୍ଦି ହେବାକେ ଯାଉଛ, ତ ପ୍ଲିଜ ଆପଣଙ୍କୁ ବୋଲେ ମୋତେ ଇନଷ୍ଟାଗ୍ରାମରେ ବି କିମ୍ବା ଫେସବୁକରେ ବି ଆପଣ ମୋତେ କ୍ୱେଶ୍ଚନ୍ କରିପାରିବେ, ତ ମୁଁ ଆରାମସେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବି, ଆଉ ମୋର ବି 3 ଭିଡ଼ିଓ ଆସ୍ବା ବହୁତ ଜଲ୍ଦି, ତ ପ୍ଲିଜ ସେଥିଲାଗି ସବସ୍କ୍ରାଇବ କରିକରି ନୋଟିଫିକେସନ୍ର ବଟନ୍ ଅନ୍ କରିଥିବି, ବେଲେ ଯେତେବେଳେ ବି ଆପଣ ଅନଲାଇନ୍ ଆସିବେ ମୋର ଭିଡ଼ିଓ ଆପଣମାନେ ଦେଖିପାରିବେ, ତ ଧନ୍ୟବାଦ, ପ୍ଲିଜ ସୁରକ୍ଷିତ ରହିବେ, ଆଉ କାହିଁକି ନା ଲକଡାଉନ ଖତମ ହେଇଗଲା ବୋଲିକରି ନା ଭାବି ସେ ମାସ୍କ ପିନ୍ଧିବି, ସାନିଟାଇଜର ୟୁଜ୍ କରିବି, ଆଉ ଦେନ୍ ତାପରେ ନିଜେ ମାତ୍ର ପ୍ରିକସନ୍ ମାନେ ନେବି, କାହିଁକି ନା ଆପଣମାନେ ଦେଖୁଛନ୍ତି ବହୁତ ଅଶିକ୍ଷିତ ଲୋକମାନେ ପୁରା ବିନା ମାସ୍କରେ ବିନା ମାତ୍ର କିଛି ପ୍ରିକସନ୍ରେ ସଦାବେଳେ ଖାଲି ବିନା ମାସ୍କରେ ବୁଲୁଛନ୍, ତ ଆପଣ ଏନ୍ତା ନାଇଁ ହଉନ୍, ମୁଁ ଆପଣଙ୍କୁ
तो मुझे आपण मान को कहबार के चाहूँ कि प्लीज घर सुरक्षित रही बुला किनारा नगर जिते बेले भी बुली किन मतलब मास्क पिंधिकर जी आउ सानिटाइजर सदा बेले क्यारि करेंगे धन्यवाद।